ୱାଓ, ମୁଁ ଆଜି ଭାରି ଖୁସି। ଆଜି ଥିଲା ଗ୍ରହଣ। କୋଚିଂ ର ସାର୍ ମାନେ ଆମର ଏତେ ସିନସିୟର ଯେ ଆମକୁ ଆଜି ବି ଛାଡିଲେ। ସେ କଥାକୁ ସାଇଡ ମାର। ଦେଖ ଦେଖ, ମୋ ପାଇଁ କଣ ଆସିଛି। କୋଚିଂ ରେ ଆସି ଦେଖେ ତ ମିଳିଗଲା ମତେ ସରପ୍ରାଇଜ। ସେତେବେଳେ ଦେଖିବି ମୁଁ ଖଟରେ ବସିକି ପଢୁଛି। ସବୁବେଳେ ଆସିକି କହିବେ, "ଖଟରେ ବସି ପଢନ୍ତିନି, ଖଟରେ ବସି ପଢନ୍ତିନି।" ମୁଁ କହିବି, ମୁଁ ଆଉ କୋଉଠି ପଢିବି? ମୁଁ ଏତେ ଖୁସି କହିବି ପାରୁନି। ଏଇଟା ମୋର ଫାଷ୍ଟ ଷ୍ଟଡି ଟେବୁଲ। ସତରେ ଆମ ବାପା ମା ପାଇଁ କେତେ କଷ୍ଟ କରୁଛନ୍ତି। ନିଜେ ଅଭାବରେ ରହିବେ, କିନ୍ତୁ ଛୁଆଟାର ଯାହା ଦରକାର, ଯେମିତି ଯୋଉଠି ଯାହା କରିକି ବି ଆଣିକି ଟେବୁଲଟା ଅର୍ଗାନାଇଜ କରିକି ବସିଥିଲି ତ ଆଖି ଆଗରେ ପଡିଗଲା କୁଙ୍କୁମ। ମୁଁ କଣ ଆଉ ଖାଲି ବସି ପାରିବି? କିଛି ତ କଳାକୃତି କରିବି ନା। ପୁଣି ମାଙ୍କର ଗୋଟେ ଇନ୍ସପୋ ବାହାର କରି ମୁଁ ସଜାସଜି ହବାରେ ଲାଗିଗଲି। ଆପଣ ମାନେ କଣ କହିପାରିବେ କି, ରୁକ୍ମଣୀ ମା ତାଙ୍କ ପୁରା ମଥାରେ ଏମିତି ସିନ୍ଦୁର କଣ ପାଇଁ ଲଗାନ୍ତି? ଫୁଲ ଲୁକ୍ ଟା ଦେଖିବେ ମୋର ନେକ୍ସଟ ବ୍ଲଗ ରେ। ଗ୍ରହଣରେ ପିଇବା ପାଇଁ ବୋଉ ବନଉଥିଲା ଗୋଟେ ମସ୍ତ ପଣାଟେ। ଶାଗୁ, ମିଶ୍ରି, ବହୁତ ସାରା ଫ୍ରୁଟ୍ସ ପକେଇକି ଦରଦରିଆ କିରି ଗ୍ରାଇଣ୍ଡିଙ୍ଗ କରିଦେଲା। ତାପରେ ଆମ ହାତକୁ ବଢେଇ ଦେଲା ପିଇବା ପାଇଁ। ଆମର ଆଉ କାମ କଣ? ଘଡ ଘଡ କରି ପିଇଦେଲୁ। ମା ମାନେ ଯୋଉ ଜିନିଷ ବନେଇବେ, ତାର ଟେଷ୍ଟ ଟା କେମିତି ହେଇଥିବ, ଆପଣ ମାନେ ତ ଜାଣିଥିବେ। ଇଏ ଆମ ଗୁଗୁଲି ରାଣୀ। ଆକୁ ଯେତେବେଳେ କହିବି, "ଏ ଗୁଗୁ", କହିବ ଉ।